ଦୂର ଏକ ଜଙ୍ଗଲରେ ଏକ ଚଢ଼େଇମାନଙ୍କର ରାଜ୍ୟ ଥିଲା ସେହି ରାଜ୍ୟର ରାଜା ଚିଲ ଥିଲା ରାଜା ରାଜ୍ୟର ବିକାଶ ପାଇଁ ସେହି ରାଜ୍ୟକୁ ଇଣ୍ଟରନେଟ୍ ଆଣିବା ପାଇଁ ଚିନ୍ତା କରୁଥିଲେ ଜଙ୍ଗଲକୁ ଇଣ୍ଟରନେଟ୍ ଆସୁଛି ବୋଲି ସବୁଆଡ଼େ ପ୍ରକାଶିତ ହୋଇଗଲା ସାରା ଜଙ୍ଗଲରେ କେବଳ ଗୋଟିଏ ଆଲୋଚନା ହେଉଥିଲା ଜଙ୍ଗଲକୁ ଇଣ୍ଟରନେଟ୍ ଆସୁଛି ସମସ୍ତେ ଏ ବିଷୟରେ କଥାବାର୍ତ୍ତା ହେଉଥିଲେ

ରାଜଦରବାରକୁ ସମସ୍ତ ପକ୍ଷୀମାନଙ୍କୁ ଡାକିଲେ ଲାଗୁଛି ରାଜା ଆମକୁ ସେଇ ଇଣ୍ଟରନେଟ୍ ସହିତ କରାଇବେ ଏଭଳି ସବୁ ପକ୍ଷୀ ପରସ୍ପର ସହିତ କଥା ହେଉଥିଲେ ସନ୍ଧ୍ୟା ସମୟରେ ଜଙ୍ଗଲର ସମସ୍ତ ପକ୍ଷୀ ରାଜଦରବାର ସମ୍ମୁଖରେ ଏକତ୍ରିତ ହେଲେ ରାଜା ଚିଲ ଏକ ଅଜବ ଜିନିଷ ସହିତ ରାଜଦରବାରକୁ ଆସିଲେ ଏଭଳି ସମସ୍ତ ପକ୍ଷୀ ଆଶ୍ଚର୍ଯ୍ୟର ସହିତ କଥା ହେଉଥିଲେ ତାପରେ ରାଜା କହିଲେ ବନ୍ଧୁଗଣ ଏହା ହେଉଛି କମ୍ପ୍ୟୁଟର ସମସ୍ତ ପକ୍ଷୀ କହିବାକୁ ଲାଗିଲେ ଆରେ ଏହା ଏକ ମେସିନ୍ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଏକ କମ୍ପ୍ୟୁଟର ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ ସମସ୍ତ ପକ୍ଷୀ ଧ୍ୟାନର ସହିତ ଶୁଣୁଥାନ୍ତି ইন্টারনেট মাধ্যমে বহু দূরের বাস বন্ধু এবং সম্পর্কীয় সহ সম্পর্ক স্থাপন করে পারা আপনি সে চিঠি পঠাই পারা চিঠি পঠাইবার এই পদ্ধতি কমেল কুযায় যদি আমি ডাক বিভাগ মাধ্যমে চিঠি পঠাউ তেম পচাব দুই তিন দিন লাগে কিন্তু ইমেল মাধ্যমে পঠাইলে মাত্র কিছু সেকেন্ডে পৌঁছি যায় এবং সবুঠার বড় কথা হচ্ছে ଅନେକ ଲାଭ ଅଛି ଆପଣ କୌଣସି ସମୟରେ ଦୁନିଆର ଅନ୍ୟାନ୍ୟ ସ୍ଥାନରେ ଘଟୁଥିବା ଘଟଣା ବିଷୟରେ ଜାଣିପାରିବେ ଏଥିରୁ ପିଲାମାନେ ପାଠ ମଧ୍ୟ ପଢିପାରିବେ ସମସ୍ତ ପ୍ରକାର ସୂଚନା ଅଛି ବା

ସେ ବହୁତ ଦୁଃଖୀ ଥିଲା ସେ ରାଜାଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେଲା ମହାରାଜ ଯଦି ଜଙ୍ଗଲକୁ ଇଣ୍ଟରନେଟ୍ ଆସିବ ସମସ୍ତଙ୍କ ପାଖକୁ ପଠାଇବେ ମୋତେ ଆଉ କେହି କାମ ଦେବେ ନାହିଁ ମୁଁ କ'ଣ କରିବି ମହାରାଜ ଦେଖ ତୁମେ ସମସ୍ତଙ୍କ ପାଇଁ ବହୁତ ସେବା କରିଛ କିନ୍ତୁ ଜଙ୍ଗଲର ଉନ୍ନତି ପାଇଁ କମ୍ପ୍ୟୁଟରକୁ ଜଙ୍ଗଲକୁ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ତେଣୁ ତୁମେ ଅନ୍ୟ କିଛି କାମ କରିବା ବିଷୟରେ ଭାବ କପତଟି ଦୁଃଖୀ ମନରେ ଘରକୁ ଫେରିଲା ଧୀରେ ଧୀରେ ଜଙ୍ଗଲର ସମସ୍ତ ପକ୍ଷୀ କମ୍ପ୍ୟୁଟର ଶିଖିବା ଆରମ୍ଭ କଲେ ଏହିପରି ଭାବରେ ବହୁଦିନ ବିତିଗଲା ସମସ୍ତ ପ୍ରାଣୀ ଏବେ ଇମେଲ ମାଧ୍ୟମରେ ଚିଠି ଦେବା ନେବା କରୁଥିଲେ ସେଥିପାଇଁ କପତ ପାଇଁ କୌଣସି କାମ ନଥିଲା ପିଲାମାନେ ବହି ଛାଡ଼ି ଏବେ ଇଣ୍ଟରନେଟ୍ ପାଠ ପଢ଼ିବା ଆରମ୍ଭ କରିଦେଲେ ପୁରା ଜଙ୍ଗଲ ଧୀରେ ଧୀରେ କମ୍ପ୍ୟୁଟର ଉପରେ ନିର୍ଭରଶୀଳ ହୋଇଗଲା ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା ବହୁତ ଜୋରରେ ପବନ ବହିଲା ଏବଂ ଅନେକ ଗଛ ଉପୁଡ଼ିଗଲା ଜଙ୍ଗଲରେ ଥିବା କମ୍ପ୍ୟୁଟର ଗୁଡ଼ିକ ଇଣ୍ଟରନେଟ୍ ସହିତ ସଂଯୋଗ ହରାଇଲେ ଇଣ୍ଟରନେଟ କଟିଯିବା ହେତୁ ଜଙ୍ଗଲର ପକ୍ଷୀମାନେ ଆଉ କାହାକୁ ଇମେଲ ପଠାଇ ପାରୁନଥିଲେ ଏବଂ ତାଙ୍କର ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନଥିଲେ ପକ୍ଷୀମାନେ ଏବେ ସବୁ ଅଳସୁଆ ହୋଇଯାଇଥିଲେ ସେମାନେ ଆଉ ଚିଠି ଲେଖିବାକୁ ପସନ୍ଦ କରୁନଥିଲେ ହଠାତ୍ ଏକ ଦୁର୍ଘଟଣା ଘଟିଲା ଗୋଟିଏ ଟିକି ଚଢ଼େଇ ଉପରେ ଏକ ଗଛ ପଡ଼ିଗଲା ତା ଦେହରେ ବହୁତ ଆଘାତ ଲାଗିଥାଏ ସେ ଉଡ଼ି ପାରୁନଥିଲା ଜଙ୍ଗଲର ଡାକ୍ତର ଅନ୍ୟ କାହାର ଚିକିତ୍ସା କରିବାକୁ ଅନ୍ୟ ଏକ ଦୂର ଜଙ୍ଗଲକୁ ଯାଇଥିଲେ ଡାକ୍ତରଙ୍କୁ କିପରି ଖବର ଦେବେ ସେ ବିଷୟରେ ସମସ୍ତେ ଚିନ୍ତାରେ ଥିଲେ ଆରେ ସାଙ୍ଗମାନେ আমি এবে ডাক্তার কিপরে ডাকিবা ইন্টারনেট তো চালু না ইমেল তো পঠে হব না ডাক্তার পাখু খবর কেমি পঠেবা পূর্বু ইমেল পঠাই ডাক্তর আসা খবর তো ইমেল পঠে হব না ইন্টারনেট নঙ্গলরে পুরা ব্যবস্থা বদলি যাই টিকি চড়াইর পিতা কাঁধি কাঁদি রাজা নিকটক যা মধ্য অসহায় সে কণ করবে কিছু ভাবি পু ତାପରେ କପୋତ କହିଲା ମହାରାଜ ମୁଁ ଯାଉଛି ଡାକ୍ତରଙ୍କୁ ଡାକି ଆଣିବି ଆଗରୁ ମଧ୍ୟ ମୁଁ ଏହି କାମ କରୁଥିଲି ସମସ୍ତେ ଅତ୍ୟନ୍ତ ଖୁସି ହେଲେ ଯେ କପୋତ ଆଜି ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି ତାପରେ କପତ ସେଠାରୁ ଉଡ଼ିଗଲା ଡାକ୍ତରଙ୍କ ପାଖକୁ କିଛି ସମୟ ପରେ ଡାକ୍ତରଙ୍କୁ ନେଇ କପତ ଆସି ପହଞ୍ଚିଗଲା ତାପରେ ଡାକ୍ତରଙ୍କ ଚିକିତ୍ସା ପରେ ଟିକି ଚଢ଼େଇର ଜୀବନ ରକ୍ଷା ପାଇଲା ଏବେ କପଦ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କଲା ମୁଁ ଚାହୁଁଛି ଜଙ୍ଗଲର ବିକାଶ ହେଉ କିନ୍ତୁ ଆମର ପୁରୁଣା କାର୍ଯ୍ୟକଳାପକୁ ଭୁଲିଯିବା ଉଚିତ ନୁହେଁ ଆମେ ସମସ୍ତେ ଟିଭିରେ ନ୍ୟୁଜ୍ ଦେଖିଥାଉ କିନ୍ତୁ ଖବରକାଗଜରେ ଖବର ପଡ଼ିବାର ମଜା ଅନ୍ୟ କିଛି ସେହିପରି ଆମେ କମ୍ପ୍ୟୁଟର ବ୍ୟବହାର କରିବା କିନ୍ତୁ ଆମେ ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ଉଚିତ ନୁହେଁ କାରଣ ଏକ ମେସିନ୍ ସବୁବେଳେ ମେସିନ୍ ମୁଁ ଠିକ୍ କହିଲି ନା କପତର କଥା ଶୁଣିବା ପରେ ସମସ୍ତେ ତା କଥାକୁ ସ୍ୱୀକାର କଲେ ଓ ନିଜର ଭୁଲ ବୁଝିପାରିଲେ ଗୋଟିଏ ଜଙ୍ଗଲରେ କିଛି ଚଢ଼େଇ ରହୁଥିଲେ ସେହି ବଣରେ ଏକ ଦୁଷ୍ଟଚିଲ ରହୁଥିଲା ସେ ପ୍ରତିଦିନ ଗୋଟିଏ ଲେଖାଏଁ ଚଢ଼େଇ ମାରି ଖାଉଥିଲା ଦିନକୁ ଦିନ ଚଢ଼େଇମାନଙ୍କ ସଂଖ୍ୟା କମିବାରେ ଲାଗିଥାଏ ଚଢ଼େଇମାନଙ୍କ ମଧ୍ୟରେ ମିକୋ ନାମରେ ଗୋଟିଏ ଚଢ଼େଇ ରହୁଥିଲା ସେ ଚଢ଼େଇମାନଙ୍କ ମଧ୍ୟରେ ବହୁତ ବୁଦ୍ଧିମାନ ଚଢ଼େଇଥିଲା ଦିନେ ସେ ଭାବିଲା মো পড়ি কেতে চড়াই মানুষ সে দুষ্ট চিল মারি খাই সারি মরবি পাড়ি পড়ব এ চিল পাখর যেমি হলে মতো বঞ্চা পড়ব তেমন মু আউ এ জঙ্গলরে ধানা নখোজি নই সেপারি ধান বিল যাই মোর খাদ্য সংগ্রহ করি এভি ভাবি মিকু চড়াই নই এয়ারপটক তার দানা আনবা গলা সেটার পৌঁছি মি দেখা যে সেটার পাচিলা ধান ক্ষেত অ ଆରେ ବା ଏଠାରେ ତ ବହୁତ ପାଚିଲା ଧାନ କ୍ଷେତ ଅଛି ତେଣୁ ମୋର ଖାଇବାକୁ କିଛି ଅସୁବିଧା ହେବ ନାହିଁ ମିକୁ ସେଠାରେ ପେଟ ପୂରା ଖାଦ୍ୟ ଖାଇ ସନ୍ଧ୍ୟାବେଳକୁ ତାର ବସାକୁ ଫେରିଆସିଲା ଏଭଳି କିଛି ଦିନ ପର୍ଯ୍ୟନ୍ତ ଚାଲିଲା ଦିନେ ମିକୁର ଏକ କାଉ ସହିତ ଭେଟ ହୁଏ କାଉଟି ସେହି ଧାନ କ୍ଷେତ ପାଖରେ ଥିବା ଏକ ଗଛରେ ରହୁଥିଲା କାଉଟି କିନ୍ତୁ ବହୁତ ସାହସୀ ଥିଲା ସେଥିପାଇଁ ସେ ଜଙ୍ଗଲରୁ ଏତେ ଦୂରରେ ସେ ଗଛରେ ଏକା ହେଉଥିଲା ଚଢ଼େଇ ଭଉଣୀ ଚଢ଼େଇ ଭଉଣୀ ମୁଁ ଦେଖୁଛି ତମେ ପ୍ରତିଦିନ ନଦୀ ପାର ହୋଇ ଏତେ ଦୂର ହୋଇ ଧାନ କ୍ଷେତକୁ ଦାନା ସଂଗ୍ରହ କରିବା ପାଇଁ ଆସୁଛ ତମ ଜଙ୍ଗଲରେ କ'ଣ ଖାଇବାକୁ ମିଳୁନାହିଁ କି ସେ କଥା କୁହ ନାହିଁ କାଉ ଭାଇ ଖାଇବାକୁ ଖାଦ୍ୟ ଅଛି ଯେ ହେଲେ ସେ ଦୁଷ୍ଟ ଚିଲ ସେଠାରେ ଆମକୁ ବଞ୍ଚିବାକୁ ଦେଉନାହିଁ ଯିଏ ବି ତାହା ବୁଡ଼ରେ ପଡ଼ୁଛି ସେ ତାକୁ ମାରି ଖାଇ ଦେଉଛି ସେଥିପାଇଁ ଦିନରେ ମୁଁ ସେ ଜଙ୍ଗଲ ଛାଡ଼ି ଏଇଠାକୁ ପଳେଇ ଆସୁଛି ଓ ସନ୍ଧ୍ୟା ହେବା ପରେ ଘରକୁ ଯାଉଛି ହଁ ଭଉଣୀ ଛୋଟ ଜୀବଙ୍କ ଉପରେ ସବୁବେଳେ ଦୁଷ୍ଟମାନଙ୍କର କୋପଦୃଷ୍ଟି ପଡ଼ିଥାଏ ଯାହା କରୁଛ ତୁମେ ଭଲ କରୁଛ ମୋତେ ବି ଜଣେ ଭଲ ସାଙ୍ଗ ମିଳିଗଲା ଏବେ ଆମେ ପ୍ରତିଦିନ ଏଠାରେ ସାଙ୍ଗ ହୋଇ ଖାଦ୍ୟ ଖାଇବା ମେକୁ ମନକୁ କାଉର କଥା ଭଲ ଲାଗିଲା ଏହାପରେ ଦୁହେଁ ସାଙ୍ଗ ହୋଇଗଲେ ଏଭଳି ସେମାନେ ସାଙ୍ଗ ହୋଇ ସେଠାରେ ଖାଦ୍ୟ ସଂଗ୍ରହ କରୁଥିଲେ ମିକୁର ଆସିବା ବାଟକୁ କାଉ ଚାହିଁ ରହିଥାଏ ସେ ଆସିବା ପରେ ଦୁହେଁ ଖାଦ୍ୟ ଖୋଜିବାକୁ ବାହାରିଯାଆନ୍ତି ସନ୍ଧ୍ୟାବେଳେ କାଉ ମେକୁ ନଦୀ ପାର କରିଦେଇ ତା ଘରକୁ ଯାଏ ଏଭଳି ପ୍ରତିଦିନ ଚାଲିଥାଏ ଦିନେ ଏକଥା ଚିଲ ଜାଣିପାରିଲା ମେକୁକୁ ଖାଇବା ପାଇଁ ଆଉ ତାକୁ ଶାସ୍ତି ଦେବା ପାଇଁ ଚିଲ ଉପାୟ ଚିନ୍ତା କଲା ଦିନେ ସନ୍ଧ୍ୟାରେ ଚିଲ ନଈକୂଳରେ ଏକ ଗଛରେ ଲୁଚି ବସିଥାଏ ସନ୍ଧ୍ୟାବେଳକୁ ମେକୁ ଆଉ କାଉ ନଈକୂଳକୁ ଆସିଲେ ଗଛରେ ଚିଲ ବସିଥିବା ଦେଖି ଦୁହେଁ ଡରିଗଲେ ଚଢ଼େଇ ମୋ ଆଖିରେ ଧୂଳି ଦେଇ ତୁ ପ୍ରତିଦିନ ଚାଲି ଆସୁଛୁ ନା ଆଜି ଦେଖିବି ମୋ ହାବୁଡ଼ରୁ ତୁ କେମିତି ବଞ୍ଚିବୁ ଚିଲର କଥା ଶୁଣି ମେକୁ ଡରିଗଲା ଆଉ ସେଠାରୁ ଜଲ୍ଦି ପଳାଇବାକୁ ଚେଷ୍ଟା କଲା କାଉ ତ ଥିଲା ବହୁତ ସାହସୀ ସେ ସାହସ ଦେଖେଇ କହିଲା ଦେଖ ସାଙ୍ଗ ତୁମକୁ ଡରିବାର କିଛି ନାହିଁ ଏବେ ଚିଲକୁ ପାନରେ ଦେବାକୁ ହେବ ଯେମିତି ସେ ଚଢ଼େଇ ଖାଇବା ମୁହଁ ଛାଡ଼ିଦେବ ଏବେ ଦେଖ ମୁଁ କ'ଣ କରୁଛି ତାପରେ କାଉ ଚିଲ ଉପରକୁ ଆକ୍ରମଣ କଲା तार मुनितान्तर चरीर सबुआडे कमुडि लागक्त बाह्र लागउ दुरैवा चेष्टा गर्दै पारुन काउ बहुत चालाक सहित चिल आक्रमण हार शेषले जंगल भितर को उडी पलैला यहाँदेखि मिको खुसी गला अरे बाग त भास्ति देलो केमिति त म बहुत बहुत धन्यवाद त म जीवन बञ्चाइदि बुझि साङ साङ जि सागको विपदले सांगो नक साङ आउ केही तेणु कथारे परा विपद आपदर साङ हिँ एक साह भरसादिन ठु आउ जङ्गल कुरा रहि आराम चलि लाग ଗୋଟେ ସମୟରେ ଏକ ଶୁଆ ତାର ଦୁଇ ପିଲାଙ୍କ ସହିତ ଏକ ଘଞ୍ଚ ଜଙ୍ଗଲରେ ରହୁଥିଲା ଶୁଆର ପିଲା ଦୁଇଟି ଦେଖିବାକୁ ବହୁତ ସୁନ୍ଦର ଥିଲେ ତାଙ୍କ ଜୀବନ ଭାରି ଖୁସିରେ ବିତୁଥିଲା ଦିନେ ଜଙ୍ଗଲ ଦେଇ ଯାଉଥିବା ଜଣେ ଶିକାରୀ ସେହି ସୁନ୍ଦର ଶୁଆଛୁଆକୁ ଦେଖିଲା ସେ ଭାବିଲା ଆରେ ଏହି ଶୁଆଛୁଆ ଦୁଇଟା ତ ବହୁତ ସୁନ୍ଦର ହୋଇଛନ୍ତି ଏହା ରାଜାଙ୍କୁ ଦେବା ପାଇଁ ବହୁତ ସୁନ୍ଦର ଉପହାର ଅଟେ ରାଜାଙ୍କୁ ଏଭଳି ଉପହାର ଦେଲେ ସେ ବହୁତ ଖୁସି ହୋଇଯିବେ ସେ ଏଭଳି ଭାବି ସେହି ଛୁଆଛୁଆ ଦୁଇଙ୍କୁ ଧରି ରାଜାଙ୍କ ନିକଟକୁ ନେଇଗଲା ଯେତେବେଳେ ସେ ସେହି ଶୁଆଛୁଆ ଗୁଡ଼ିକୁ ରାଜାଙ୍କୁ ଉପହାର ରୂପେ ଦେଲା ରାଜା ବହୁତ ଖୁସି ହୋଇଗଲେ ଏବଂ ଶିକାରୀକୁ ପୁରସ୍କାର ସ୍ୱରୂପ ଶହେ ସୁନାମୁଦ୍ରା ଦେଲେ ରାଜପ୍ରସାଦକୁ ଅଣାଯିବା ପରେ ଶୁଆ ସମସ୍ତଙ୍କ ପାଇଁ ଆକର୍ଷଣ କେନ୍ଦ୍ର ପାଲଟିଗଲେ ତାଙ୍କୁ ଏକ ସୁନା ପିଞ୍ଜରାରେ ରଖାଗଲା ସେବକମାନେ ସବୁବେଳେ ତାଙ୍କ ପାଖେ ପାଖେ ରହୁଥିଲେ ସେମାନଙ୍କୁ ବିଭିନ୍ନ ପ୍ରକାର ସତେଜ ଫଳ ଖାଇବାକୁ ଦିଆଯାଉଥିଲା ରାଜା ତାଙ୍କୁ ବହୁତ ଭଲ ପାଉଥିଲେ ରାଜକୁମାର ମଧ୍ୟ ସକାଳ ଓ ସନ୍ଧ୍ୟାରେ ତାଙ୍କ ସହିତ ଖେଳୁଥିଲେ ଏଭଳି ଜୀବନ ପାଇ ଉଭୟ ଶୁଆଛୁଆ ବହୁତ ଖୁସିରେ ଥିଲେ ଦିନେ ସାନ ଶୁଆଛୁଆଟି ବଡ଼ ଶୁଆଛୁଆକୁ କହିଲା ଭାଇ ଆମର କି ଭାଗ୍ୟ ଆମେ ରାଜପ୍ରସାଦକୁ ଆସିଲେ ଏବଂ ଏତେ ଆରାମଦାୟକ ଜୀବନଯାପନ ପାଇଲେ ଏଠାରେ ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି ସେ ଆମର କେତେ ଯତ୍ନ ନିଅନ୍ତି ହଁ ଭାଇ ଏଠାରେ ଆମର ଆବଶ୍ୟକ ଥିବା ସମସ୍ତ ଜିନିଷ ପାଇପାରୁଛେ ଆମ ଜୀବନ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ହୋଇଛି ସବୁଠାରୁ ବଡ଼ କଥା ହେଉଛି ଏଠାରେ ଆମେ ସମସ୍ତଙ୍କଠାରୁ ବହୁତ ଭଲ ପାଇବା ପାଉଛେ ଶୁଆଛୁଆମାନେ ରାଜପ୍ରସାଦର ଆନନ୍ଦମୟ ଜୀବନକୁ ଉପଭୋଗ କରୁଥିଲେ କିନ୍ତୁ ଦିନେ ସବୁକିଛି ବଦଳିଗଲା ଯେଉଁ ଶିକାରୀଟି ଶୁଆଛୁଆକୁ ଆଣି ରାଜାକୁ ଉପହାର ଦେଇଥିଲା ସେ ପୁଣି ରାଜାଙ୍କ ପାଖକୁ ଆସିଲା ସେ ପୁଣି ଥରେ ରାଜାଙ୍କ ପାଇଁ ଏକ ନୂଆ ଉପହାର ଆଣିଥିଲା ଏଥିରେ ସେ ରାଜାଙ୍କୁ ଏକ ମାଙ୍କଡ଼ ଉପହାର ଦେଲା ବର୍ତ୍ତମାନ ମାଙ୍କଡ଼ ରାଜାପ୍ରସାଦର ଆକର୍ଷଣର କେନ୍ଦ୍ର ପାଲଟିଗଲା ସମସ୍ତ ସେବକମାନେ ମାଙ୍କଡ଼ର ଯତ୍ନ ନେବା ଆରମ୍ଭ କଲେ ତା'ର ଖାଇବା ପିଇବା ପାଇଁ ବିଶେଷ ଯତ୍ନ ନିଆଗଲା ଏବେ ସମସ୍ତେ ଶୁଆଛୁଆମାନଙ୍କ ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଲେ ଏପରିକି ରାଜକୁମାର ଶୁଆ ବଦଳରେ ମାଙ୍କଡ଼ ସହିତ ଖେଳିବା ଆରମ୍ଭ କରିଦେଲେ ଏହା ଦେଖି ଛୋଟ ଶୁଆଟି ଅତ୍ୟନ୍ତ ଦୁଃଖୀ ହେଲା ସେ ବଡ଼ଶୁଆକୁ କହିଲା ଭାଇ ଏହି କଳା ମାଙ୍କଡ଼ ଆମର ସମସ୍ତ ସୁଖ ଛଡ଼ାଇ ନେଇଛି ତା ପାଇଁ ଆଉ କେହି ଆମ ପ୍ରତି ଧ୍ୟାନ ଦେଉନାହାନ୍ତି ବଡ଼ଶୁଆ କହିଲା ହଁ ଭାଇ କିଛି ସ୍ନାୟୀ ନୁହେଁ ସମୟ ବଦଳାଇବାରେ କଦାପି ବିଳମ୍ବ ହୁଏ ନାହିଁ କାଲି ସୁଖ ଥିଲା ଆଜି ଦୁଃଖ ପୁଣି ସମୟ ବଦଳିବ ବ୍ୟସ୍ତ ହୁଅନା କିଛି ଦିନ ବିତିଗଲା ମାଙ୍କଡ଼ଟି ଭାରି ଦୁଷ୍ଟ ଥିଲା ଦିନେ ସେ ରାଜାପ୍ରସାଦରେ ବହୁତ ଅଶାନ୍ତି ସୃଷ୍ଟି କଲା ଏଣେତେଣେ ଡିଆଁ ମାରି ସବୁ ଜିନିଷ ନଷ୍ଟ କରିବାକୁ ଲାଗିଲା ଚାକରମାନେ ବହୁତ ହଇରାଣ ହରକତ ହେଉଥିଲେ ରାଜକୁମାର ମଧ୍ୟ ତା କାର୍ଯ୍ୟକଳାପରେ ଡରି ଯାଉଥିଲେ ରାଜା ମାଙ୍କଡ଼ର କାର୍ଯ୍ୟ ବିଷୟରେ ଜାଣିବା ପରେ ତାକୁ ଜଙ୍ଗଲରେ ଛାଡ଼ିଦେବାକୁ ଆଦେଶ ଦେଲେ ରାଜାଙ୍କ ନିର୍ଦ୍ଦେଶ ପରେ ମାଙ୍କଡ଼ଟି ନେଇ ଜଙ୍ଗଲରେ ଛାଡ଼ି ଦିଆଗଲା সেই দিন ঠার শুয় ছুঁ পুজ্রসাদর আকর্ষণ কেন্দ্র পালটি গলে। এবে ছোট ছুয়াটি বহুত খুশি হল সে বড় ছুঁকু কইলা ভাই আমার দিন পুঁ ফ আসিছি বড় ছুঁয়টি কইলা হ্যাঁ ভাই তু মনে রাখ সময় কদাপি সমান রহে না তেমন যেতবে সময় ঠিক নথা সেতবে আমি দুঃখী হওয়া উচিত নুহে দিনে খারাপ সময় চাল যাব ভালো সময় আসব এয়া প্ৰকৃতিৰ নিয়ম ছোৱাটি বৰ শুয়াটিৰ কথা সবু বুজিগলা স্থিৰ কলা যে সেই খৰাব সময়ৰ কেৰ্জৰা হ'ব নাই এতিয়া আমি শিখিলে কিছু স্থায়ী নুহে সময়ত সব কি বদলি যায় তুমি ঠিক সময়ৰে আমি ধৈৰ্যৰ সৈতে পাৰ্থিতিৰ সন্মুখীন কৰিব উচিত